ଇତିଶ୍ରୀ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏ ଦୃଶ୍ୟ ଯଦି ଆମର ଅଗଣିତ ଦର୍ଶକ ଦେଖୁଛନ୍ତି ତାହେଲେ ସେମାନଙ୍କର ଚର୍ମଚକ୍ଷୁ ପବିତ୍ର ହୋଇଯିବ, କାରଣ ଲକ୍ଷ୍ମୀ ନାରାୟଣ ଭେଟ କରିବେ, ଗଜପତି ମହାରାଜ ସାଧିବେ ମାଧ୍ୟମ। ମାଆ ଲକ୍ଷ୍ମୀ ତ ରାଗିଛନ୍ତି, ନିଜ ସ୍ୱାମୀଙ୍କୁ ଯେହେତୁ ନବଦିନାତ୍ମକ ଯାତ୍ରାରେ ନେଇନାହାନ୍ତି, ଭାଇ ଭଉଣୀକୁ ନେଇଛନ୍ତି, ମା ମହାଲକ୍ଷ୍ମୀ ରାଗିଛନ୍ତି। ଇଏ ଦୃଶ୍ୟ ପୁରା ନିଆରା ଦୃଶ୍ୟ, ପୁରା ଆଧ୍ୟାତ୍ମିକ ପରିବେଶ, ପୁରା ଭକ୍ତିମୟ ପରିବେଶ। ଗଜପତି ମହାରାଜ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ହାତରେ ଧରିବେ। ଇଏ ଦୃଶ୍ୟ ଯିଏ ଚର୍ମଚକ୍ଷୁରେ ଦେଖୁଥିବ ଇତିଶ୍ରୀ, ସିଏ ହିଁ କହିପାରିବ କିଭଳି ଇଏ ବାସ୍ତବିକ ଦୃଶ୍ୟ, କାରଣ ଅନୁଭବ ହିଁ ଅନୁଭବର କଥା ବଖାଣେ। ଇଏ ଦୃଶ୍ୟ ପୁରା ସିଧାସଳଖ ଦୃଶ୍ୟ। ଆମେ ତ ବହୁତ ଭାଗ୍ୟବାନ, ଓଡ଼ିଶାବାସୀ ବହୁତ ଭାଗ୍ୟବାନ ଯେ ସିଧାସଳଖ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଏ ପବିତ୍ର ଦୃଶ୍ୟ ଦେଖିବାର ସୁଯୋଗ ପାଉଛନ୍ତି, କାରଣ ନନ୍ଦିଘୋଷ ରଥ ଅଟକି ଯାଇଛି ଶ୍ରୀନହର ସମ୍ମୁଖରେ। ଲକ୍ଷ୍ମୀନାରାୟଣ ଭେଟ ନୀତି ମଧ୍ୟ ସମ୍ପନ୍ନ କରାଯିବ ଏବଂ ମା ରାଗିଛନ୍ତି, ପ୍ରାଣପ୍ରିୟା ପତ୍ନୀ ରାଗିଛନ୍ତି, ନିଜ ସ୍ୱାମୀଙ୍କ ଉପରେ ଅଭିମାନ କରିଛନ୍ତି। ହେରା ପଞ୍ଚମୀରେ ଯାଇଥିଲେ ଦର୍ଶନ କରିବାକୁ ଇତିଶ୍ରୀ, କିନ୍ତୁ ଦର୍ଶନ କରିପାରିଲେ ନାହିଁ, ଅଧର ଚୁମ୍ବିତ ଆଜ୍ଞାମାଳ ନେଇକି ଆସିଲେ, ଦର୍ଶନ ନ କରିବାରୁ ନନ୍ଦିଘୋଷ ରଥରୁ ଖଣ୍ଡେ କାଠ ଭାଙ୍ଗିଦେଲେ। ଏବଂ ତାପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେତେବେଳେ ବାଟରେ ପଡ଼ିଯାଉଛି ଶ୍ରୀନହର ଏବଂ ଶ୍ରୀନହର ସମ୍ମୁଖରେ ଅନୁଷ୍ଠିତ ହେଉଛି ଲକ୍ଷ୍ମୀନାରାୟଣ ବେଶ, ସେ ଦୁର୍ଲଭ ବେଶ, ସେ ଦିବ୍ୟ ବେଶ। ସେ ଦିବ୍ୟ ଦୃଶ୍ୟ ଭେଟକୁ ସମସ୍ତେ ଅଗଣିତ ଦର୍ଶକ ମଧ୍ୟ ଦେଖିପାରିବେ, କାରଣ ସେବକଙ୍କ କାନ୍ଧରେ ଅଛନ୍ତି ମା ମହାଲକ୍ଷ୍ମୀ। ଦୃଶ୍ୟ ଦେଖୁଛନ୍ତି, ଗଜପତି ମହାରାଜ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଗଜପତି ମହାରାଜଙ୍କ ଦ୍ୱାରା ଇତିଶ୍ରୀ ନୀତିକାନ୍ତି ସମ୍ପନ୍ନ କରାଯାଇଥାଏ। ଶ୍ରୀକ୍ଷେତ୍ରରେ ପୁରା ଭକ୍ତିମୟ ପରିବେଶ, କେବଳ ଜୟ ଜଗନ୍ନାଥ ଧ୍ୱନିରେ ସମ୍ପୂର୍ଣ୍ଣ ରୂପେ ଶ୍ରୀକ୍ଷେତ୍ର ପ୍ରକମ୍ପିତ ହୋଇଯାଉଛି ଏବଂ ଏ ନିଆରା ଦୃଶ୍ୟ ଦେଖିପାରୁଛନ୍ତି। ଲକ୍ଷ୍ମୀନାରାୟଣ ଭେଟର ସେ ଅନନ୍ୟ ଦୃଶ୍ୟ ଆମର ଅଗଣିତ ଦର୍ଶକମାନେ ମଧ୍ୟ ଦେଖିବେ, କିଭଳି ଭାବରେ ଏ ନିଆରା ଭେଟକୁ ଗଜପତି ମହାରାଜ ସମ୍ପନ୍ନ କରାଇବେ। ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ ମହାପ୍ରଭୁଙ୍କର ମହାମାନବୀୟ ଲୀଳା ଏବଂ ବିମାନ ବଡ଼ୁ ଓ ସେବକଙ୍କ କାନ୍ଧରେ ପାଲିଙ୍କିରେ ମା ମହାଲକ୍ଷ୍ମୀ ସମ୍ପନ୍ନ ହେବ। ସେପଟେ କାଳିଆ ସାଆନ୍ତେ ମଧ୍ୟ ଅନେଇଛନ୍ତି, ସେ ଦୃଶ୍ୟକୁ ଟିକେ ସନାତନ କହିବି, ସେ ଦୃଶ୍ୟ ଅପୂର୍ବ ଦୃଶ୍ୟକୁ ଟିକେ ଦେଖେଇବେ ଆପଣଙ୍କୁ। ଏଇଠୁ ଟିକେ ଦେଖନ୍ତୁ, କାଳିଆ ସାଆନ୍ତେ ମଧ୍ୟ ଅନେଇଛନ୍ତି ନିଜ ପ୍ରାଣପ୍ରିୟା ପତ୍ନୀ କିଭଳି ଭାବରେ ଗଜପତି ମହାରାଜଙ୍କ ଦ୍ୱାରା ଧରିବେ। ଗଜପତି ମହାରାଜ ଯେତେବେଳେ ଧରିବେ ଏବଂ ଇଏ ଦୃଶ୍ୟ ମଧ୍ୟ ଆମେ ଟିକେ ଦେଖେଇବାକୁ ଚାହିଁବୁ, ମା ମହାଲକ୍ଷ୍ମୀଙ୍କୁ ଦେଖୁଛନ୍ତି ପୁରା ସିଧାସଳଖ ଦୃଶ୍ୟ। ଆମର ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସାନ୍ନିଧ୍ୟ ନେଇପାରିବେ ମା ମହାଲକ୍ଷ୍ମୀଙ୍କର। ଇଏ ହେଉଛନ୍ତି ମା ମହାଲକ୍ଷ୍ମୀ, ଇଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧର୍ମ ପତ୍ନୀ। ବିଜେ କାହାଳି ବାଜୁଛି, ଘଣ୍ଟ ଘଣ୍ଟା ବାଜୁଛି, ଇତିଶ୍ରୀ ଶ୍ରୀକ୍ଷେତ୍ର ପ୍ରକମ୍ପିତ, ଶ୍ରୀମନ୍ଦିର ପରିବେଶ ପ୍ରକମ୍ପିତ, ପୁରୀ ବଡ଼ଦାଣ୍ଡ ପ୍ରକମ୍ପିତ, କାରଣ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବାର କୌଣସି ସୁଯୋଗକୁ ହାତ ଛଡ଼ା କରୁନାହାନ୍ତି କୌଣସି ପ୍ରକାର ଭକ୍ତ ଶ୍ରଦ୍ଧାଳୁ। ଏ ଚର୍ମଚକ୍ଷୁ ତ ପବିତ୍ର ହୋଇଯାଉଥିବ, କିନ୍ତୁ ଗଜପତି ମହାରାଜ ମଧ୍ୟସ୍ଥି ଚାଲିଛନ୍ତି, ଚେଷ୍ଟା କରୁଛନ୍ତି ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ସେ ବିବାଦ ତୁଟେଇବାକୁ, ଏବଂ ସେ ବିବାଦ ଇତିଶ୍ରୀ ସମ୍ପୂର୍ଣ୍ଣ ରୂପେ ତୁଟିବ ନୀଳାଦ୍ରି ବିଜେ ଦିନ, ଯେତେବେଳେ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ମା ମହାଲକ୍ଷ୍ମୀଙ୍କର। ସେ ଦୃଶ୍ୟ ତ ରହିଥିବ ଅନନ୍ୟ, ସେ ଦୃଶ୍ୟ ତ ରହିଥିବ ପବିତ୍ର, କିନ୍ତୁ ଇଏ ଦୃଶ୍ୟ କ୍ଷେତ୍ରରେ ଲକ୍ଷ୍ମୀନାରାୟଣ ଭେଟ ଆପଣ ଯାହାକୁ ଦେଖୁଛନ୍ତି, ଗଜପତି ମହାରାଜ ନିଜେ ମା ମହାଲକ୍ଷ୍ମୀଙ୍କୁ ଧରିଛନ୍ତି, ମହାପ୍ରଭୁଙ୍କୁ ଦେଖାଉଛନ୍ତି ଏବଂ ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହିଁ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା କଳିର ଇଏ ହେଉଛି ଝଲକ, ଯାହାକି ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ମଧ୍ୟ ଦେଖିବାକୁ ମିଳିଥାଏ। ପୁନର୍ବାର ମହାପ୍ରଭୁଙ୍କର ଟିକେ ଦର୍ଶନ କରାଇଦେବା, କାରଣ ମା ମହାପ୍ରଭୁ ମାଆଙ୍କୁ ଚାହିଁଛନ୍ତି, ସ୍ୱାମୀ ଚାହିଁଛନ୍ତି ନିଜ ଧର୍ମପତ୍ନୀଙ୍କୁ। ଗଜପତି ମହାରାଜ ତ ମାଧ୍ୟମ ସେ ଆସିଛନ୍ତି, ମା ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ରଥ ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ, ବିଶ୍ୱ ନିୟନ୍ତା, ଏବଂ ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ପୁରା ଦେଖିପାରୁଛନ୍ତି। ଆଜ୍ଞାମାଳ ମଧ୍ୟ ଆସିଛି ଏବଂ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ପ୍ରଦାନ କରାଯାଉଛି, ଆପଣ ଦେଖୁଛନ୍ତି ଆଜ୍ଞାମାଳ ଆସି ମା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରିଛନ୍ତି ମହାପ୍ରଭୁ, ମହାପ୍ରଭୁ ପ୍ରଦାନ କରିଛନ୍ତି ଆଜ୍ଞାମାଳ ଏବଂ ବିଜେ କାହାଳି ବାଜିଲା, ଘଣ୍ଟ ଘଣ୍ଟା ବାଜିଲା, ପ୍ରକମ୍ପିତ ହେଲା ଶ୍ରୀକ୍ଷେତ୍ର, ହରିବଲ ହୁଳହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମ୍ପୂର୍ଣ୍ଣ ରୂପେ ପରିବେଶ ମଧ୍ୟ ପୁରା ଦୃଶ୍ୟ ମଧ୍ୟ ଦେଖେଇବାକୁ ଚାହୁଁ କିଭଳି ଭାବରେ ଗଜପତି ମହାରାଜଙ୍କ ହାତରେ ମା ମହାଲକ୍ଷ୍ମୀ ରହିଛନ୍ତି। ବିମାନ ବଡ଼ୁ ସେବକଙ୍କର କାନ୍ଧରେ ପାଲିଙ୍କିରେ ଝୁଲି ଝୁଲିକି ଆସିଥିଲେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିର ଭିତରୁ, ଏବଂ ବର୍ତ୍ତମାନ ତ ମହାପ୍ରଭୁ ଶ୍ରୀମନ୍ଦିର ନାହାନ୍ତି, କିନ୍ତୁ ମହାପ୍ରଭୁଙ୍କର ଟିକେ ଦର୍ଶନ ହୋଇଗଲା। ନିହାତି ଭାବରେ ନିଜ ଧର୍ମପତ୍ନୀ ନିହାତି ଭାବରେ ଟିକେ ସନ୍ତୁଷ୍ଟ ହୋଇଥିବେ ମହାପ୍ରଭୁଙ୍କ ଉପରେ, କାରଣ ଗଜପତି ମହାରାଜ ପରା ସାଜିଛନ୍ତି ମାଧ୍ୟମ, କୋଟି ଓଡ଼ିଆର ମୌଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା, ଗଜପତି ମହାରାଜ ହିଁ ସାଜିଛନ୍ତି ମାଧ୍ୟମ। ସେଥିପାଇଁ ତ ମା ମହାଲକ୍ଷ୍ମୀଙ୍କର ଅଭିମାନ ସାମାନ୍ୟ ଖଣ୍ଡନ ହୋଇଥିବ ଏବଂ ସମ୍ପୂର୍ଣ୍ଣ ରୂପେ ଅଭିମାନ ଖଣ୍ଡନ ହେବ ନୀଳାଦ୍ରି ବିଜେ ଦିନ। ଦୃଶ୍ୟ ଦେଖୁଛନ୍ତି, ପତି ମହାପାତ୍ର ସେବାୟତ ମଧ୍ୟ ଅଛନ୍ତି, ପୁରା ସଂସ୍କାର କରିବେ ଏବଂ ସେପଟେ ମଧ୍ୟ ପୁରା ଦୃଶ୍ୟ ଆମେ ଦେଖେଇବାକୁ ଚାହିଁବୁ।
ଏବଂ ଇଏ ପୁରା ଅନନ୍ୟ ପରିବେଶ ସମ୍ପୂର୍ଣ୍ଣ ରୂପେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନେ ଏହି ଦୃଶ୍ୟ ହିଁ ଦେଖୁଛନ୍ତି। କାରଣ କିଭଳି ଭାବରେ ଆମେ ମଧ୍ୟ ଚେଷ୍ଟା କରିବୁ ପୁରା ତମାମ ଦୃଶ୍ୟ ଆମର ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ସିଧାସଳଖ ଏ ଦୃଶ୍ୟ ଦେଖାଇବାକୁ। କାରଣ ଏ ଦୃଶ୍ୟ ଯେତେବେଳେ ନିଆରା ରହୁଛି ଏ ଦୃଶ୍ୟର ସୁଯୋଗ ଲକ୍ଷ୍ମୀନାରାୟଣ ଭେଟର ସେ ସୁଯୋଗ କିଏ ବା ହାତ ଛଡ଼ା କରିବାକୁ ଚାହିଁବ। ଏବଂ ସେଥିପାଇଁ ପୂର୍ଣ୍ଣ ରୂପେ ସୁରକ୍ଷା ବଳୟ ମଧ୍ୟରେ ସବୁକିଛି ନୀତିକାନ୍ତି ସମ୍ପନ୍ନ କରାଯାଉଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ରଥ ଚାରିପଟେ ବୁଲିବାର ମଧ୍ୟ ପରମ୍ପରା ରହିଛି। ମା ମହାଲକ୍ଷ୍ମୀଙ୍କର ସାନ୍ନିଧ୍ୟ ନେବାକୁ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତ ଲକ୍ଷ ଲକ୍ଷ ଭକ୍ତମାନେ ଏକାଠି ହୋଇଯାଇଛନ୍ତି ମା ମହାଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରିବେ। କାରଣ ଇଏ ବର୍ଷକୁ ଗୋଟିଏ ଦିନ ମା ମହାଲକ୍ଷ୍ମୀ ଆସୁଛନ୍ତି ଦାଣ୍ଡକୁ ନିଜ ସ୍ୱାମୀଙ୍କୁ ଦେଖିବାକୁ। ଏ ଦୃଶ୍ୟ ମଧ୍ୟ ପୁରା ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଅତି ସୁନ୍ଦର। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।